ୟାଙ୍କର ତ ବହୁତ ଗୁଡ଼ିଏ ରକ୍ତ ଚାଲିଗଲାଣି ଅଲରେଡ଼ି। ତମେ ଠିକ୍ ସମୟରେ ନେଇ ଆସିଛ। ୟାଙ୍କର ଜଲ୍ଦି ଅପରେସନ୍ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ଜଲ୍ଦି ଯାଅ, ୟାଙ୍କର ବ୍ଲଡ୍ ଗ୍ରୁପ୍ ଅନୁସାରେ ବ୍ଲଡ୍ ନେଇ ଆସ। ଆଜ୍ଞା ସାର୍। ଜାଣିଲ ବୋଉ, ମୁଁ ବାପାଙ୍କୁ ଟଲିରେ ନେଇ ଆସୁଥିଲି, କୁଆଡ଼ୁ ଗୋଟିଏ ଟ୍ରକ୍ ଆସି ପଛରୁ ବାଡ଼େଇ ଦେଲା। ବାପାଙ୍କର ମୁଣ୍ଡ ଫାଟି ବହୁତ ରକ୍ତ ବୋହିଯାଇଛି। ଆଉ ବାପାଙ୍କର ଏବେ ଅପରେସନ୍ ଚାଲିଛି। କଣ କଣ କହିଲୁ ଜୟପୁର? ତମ ମୁହଁ ଆଉ ଦେଖିବାକୁ ଚାହୁଁନି ମୁଁ। ଯା, ପଳା ଏଠୁ, ଯା, ଯାଅ ତମେ ଏଠୁ। ହଁ ବୋଉ, ମୁଁ ଚାଲିଯିବି ଏଠୁ, କିନ୍ତୁ ବାପାଙ୍କ ଲାଗି ବ୍ଲଡ୍ ଯୋଗାଡ଼ କରିଯିବି।